ଆମର ଯେଉଁ ଦର୍ଶକ ବନ୍ଧୁମାନେ ସେମାନେ ଯେଉଁ ପ୍ରଶ୍ନ ଉଠାଉଛନ୍ତି, ଆକ୍ଚୁଆଲି ନାନାମାନଙ୍କର ନାନା ମତ, ଅନେକ କିଛି ମାଳିକ ଅନ୍ୟ କିଛି ମାଳିକ ଶୁଣନ୍ତୁ, ମୁଁ କହିବା ମତ ଏହା ହେଉଛି ନାଇଁ, ଆପଣ ପଢ଼ି ତ ଦେଲେ, ତାର ଅର୍ଥ ଯେଉଁ ଅନେକ ବିଦ୍ୱାନ ସେ ନିଜ ନିଜ ହିସାବରେ ତାକୁ ସମୀକ୍ଷା କରନ୍ତି। ମୁଁ ସେଠି ସିଏ ଲେଖିଛନ୍ତି ମତ ପାର୍ଥକ୍ୟ ଦେଖା ନାହିଁ। ଶୁଣନ୍ତୁ, ସିଏ ଲେଖିଛନ୍ତି ଯାଜପୁରରେ ଏବଂ ହରିହରପୁରରେ ଜନ୍ମ କ୍ଷେତ୍ରରେ ଜନ୍ମ ହେବେ, ତା ଅନ୍ୟ ଅର୍ଥ ବାହାର କରିଥିବ କେବେ ତୁମେ କେବଳ ଯେଉଁ ସାଲେପୁର ହରିହର କ୍ଷେତ୍ର ଯାଜପୁର ହରିହର କ୍ଷେତ୍ର ସମ୍ଭବ ନୁହେଁ। ସମ୍ଭବ ନୁହେଁ ନା ନାଇଁ, ଯେଉଁମାନେ ମିସ୍ଲିଡ଼୍ କରୁଛନ୍ତି ସେମାନଙ୍କୁ ତ ଆମେ ବୟକଟ୍ କରୁଛୁ। ଯେଉଁମାନେ ମାଳିକାରେ ମିଛ ଡାଟା ପ୍ରସ୍ତୁତ କରୁଛନ୍ତି ତାଙ୍କୁ ତ ଆମେ ବୟକଟ୍ କରୁଛୁ। ଆମ ଚ୍ୟାନେଲରେ ଯାହାକି ଆମେ ଦେଖାଉଛୁ ଆମେ ପ୍ରାମାଣିକତା ହିସାବରେ ଆମେ ଦେଖିବାକୁ ଚେଷ୍ଟା କରୁ। ଠିକ ଅଛି, ଗଲା ଆମେ ଆଚ୍ଛା, ଆମେ ତ ଟିକେ ଏପଟକୁ ଟିକେ ଡାଇଭର୍ଟ ହେଇଗଲେ। ଆମର ଯେଉଁ ମୁଖ୍ୟ ପ୍ରସଙ୍ଗ ଥିଲା, ଯେ କି ଶ୍ରୀକ୍ଷେତ୍ରରୁ ମିଳୁଛି ଅନେକ କିଛି, ବାରମ୍ବାର ମିଳୁଛି। ହଁ, ଆମେ ଗୋଟିଏ ଗଲେ, ଦୁଇଟା ଗଲେ, ପ୍ରଥମେ ପାଣି ବହିଟା ଗଲେ, ଦ୍ୟାଟ୍ ଇଣ୍ଡିକେଟ୍ ସୁନାମି ବୋଲି କମ୍, ଦ୍ୟାଟ୍ ଇଣ୍ଡିକେଟ୍ସ ଯେ 22-5 ବୁଡ଼ିବା ସମୟ ଆସିଗଲା, ପାଖ ହେଇଗଲା, ମେନ୍ ଇଣ୍ଡିକେସନ୍ ତା'ର ସୁନାମି ସାରା ପୃଥିବୀରେ ଆସିବ ସମୟ ପାଖ ହେଇଗଲା। ଦ୍ୱିତୀୟ ହେଲା ଚୁଲି ଭାଙ୍ଗିବା, କହିଲି ତା ଚୁଲି ଭାଙ୍ଗିଲାନି, ତୁମ ଚୁଲି ଭାଙ୍ଗିବ, ଦୁର୍ଭିକ୍ଷ ପଡ଼ିବ। ତୃତୀୟଟି କ'ଣ ହେଲା, ପଥର ପଡ଼ିଲା ପ୍ରଭୁଙ୍କ ପାଖରେ, ଶ୍ରୀଅଙ୍ଗଙ୍କ ପାଖରେ ପଥର କେମିତି ପଡ଼ିଲା, ସେମାନେ କହୁଛନ୍ତି ଲୁଣି ଖାଇ ପଡ଼ିଲା, ସ୍ପଷ୍ଟୀକରଣ ଯେଉଁ ଦେଉଛନ୍ତି ଲୁଣି ଖାଇକି ରିପେୟାରିଂ ଅଭାବରୁ, ଲୁଣି ଲୁଣି ଅଭାବ ଯିକିରି ପଡ଼ିଲା। ଗୋଟିଏ ଜିନିଷ ମୋର ସମସ୍ତ ପ୍ରଶ୍ନ ଦେବି କରିବି, ଯେଉଁ ପଥରଟି କରିଛି ଫସିକି ପଡ଼ିଛି ଲକ୍ଷ୍ମୀ ମନ୍ଦିର ସାମ୍ନାରେ, କିରି ଏପର୍ଯ୍ୟନ୍ତ ପଡ଼ିଛି, ସିଏ ବିରାଟ ପଥର 6 ଫୁଟ 4 ଫୁଟ ଓଷାର, ପ୍ରାୟ 3 ଫୁଟ ଖଣ୍ଡେ ଉଚ୍ଚା, ଏଭଳ ପଥରଟେ ଖସି ପଡ଼ିଲା ପଥର ଉପରୁ, କାହା ଉପରେ ପଡ଼ିନି, କାହା ଉପରେ ପଡ଼ିନି, ତଳେ ପଡ଼ିଲା ଆସିକିରି, ଯେଉଁ ତଳେ ଗୋଟେ ପଥରଟେ ଖସିଲା, ଏଠି ଖାଲିଟେ ଥିବ ନାଇଁ, ସେଟା ମିଳିଲାନି, କୁଆଡ଼େ ଗଲା, ଠିକ୍ କହିଲେ, ଠିକ୍ କହିଲେ, ଖାଲିଟା କୁଆଡ଼େ ଗଲା, ସେ ଯେଉଁ ପଥର ଆକ୍ଚୁଆଲି ଖସିଲା ଏଇଟା ହେଉଛି 1991 ଖସିଲା, ଏଇଟା ହେଉଛି 15-16 ନା 2015 କଥା ଆପଣ କହୁଛନ୍ତି, ହଁ 2015 କଥା ଯେଉଁ କହୁଛନ୍ତି ସେଟା ଜଣାପଡ଼ିନଥିଲା। 1991 ଯେଉଁଟା ଅଁଳାପେଡ଼ାରେ ଯେଉଁ ପଥର ଖସିଥିଲା, ସେ କୌଣସି ଯାଇଥିବା ମାନେ ପଥର ନୁହେଁ, ବହୁତ ବଡ଼ ମାନେ ବଡ଼ ପଥର, କ୍ୱିଣ୍ଟାଲ କ୍ୱିଣ୍ଟାଲ ଓଜନ, ଗୋଟେ ଟିମ୍ ସେଠିକି ସର୍ବେକ୍ଷଣ କରିବା ପାଇଁ ଯାଇଥିଲା, ସେମାନେ ପାଇଲେନି ଯେ କି ଏକ୍ଜାକ୍ଟଲି ଖସିଛି କେଉଁଠୁ, ସେଟା ଗୋଟେ ମିଷ୍ଟ୍ରି ରହିଗଲା। ଦ୍ୟାଟ୍ ଇଜ୍ ଦ ଟେକ୍ନୋଲୋଜି ଅଫ୍ ଓଡ଼ିଆ। ହଁ, ଡେଫିନେଟଲି ଗୋଟିଏ ପଥର ଯଦି ଖସି ପଡ଼ିଲା ତାକୁ ମେକଅପ୍ କରିବା ପାଇଁ ସାଙ୍ଗେ ସାଙ୍ଗେ ଗୋଟେ ପଥର ଆସିଯିବ। ଓକେ ଓକେ ଓକେ। ସେକେଣ୍ଡ ଥିଙ୍ଗ, ଧର ଏଇଟା ଏଇଟା ଏଇଠି ଅଛି, ଏଇଟା ପଥରଟା ଲାଗିଛି ଏଠି, ମୁଁ ଆକୁ ଏଇଟା ଖସିବ, ଖସିଲା ବେଳେ ଆସ୍ତେ ଆସ୍ତେ ବାହାରିକି ପଡ଼ିବ ନା, ପଡ଼ିଯିବନି, ବାହାରିବା ଆସ୍ତେ ଆରମ୍ଭ ହେବ, ଲୋକ ଦେଖିପାରିବେ ପଥରଟା ବାହାରିକି ବାହାରୁଛି, ଏଠୁ କେହି ଦେଖିନାହାନ୍ତି, ତା ବି ପଥର ବାହାରିକି ଆସିନି, ଫଟ ଯଦି ଆସିଲା ଖସି ପଡ଼ିଲା, ହାଉ ଇଟ୍ ଇଜ୍ ପସିବୁଲ୍। ଥାର୍ଡ ଥିଙ୍ଗ ହେଉଛି, ଯେଉଁ ରିପ୍ଲେସ୍ ହେଲା ପଥରଟା, ସେ ଏଭଳିଆ ରିପ୍ଲେସ୍ ହେଲା ଯେ ଏକ୍ଜାକ୍ଟଲି ଯେମିତି ଥିଲା ସେମ୍ ଜାଗାରେ ପଡ଼ିଲା, ଆଗ ନୁହଁ କି ପଛ ନୁହଁ, ଡାଇରେକ୍ଟ ସେମ୍ ରହିଲା, ଜମା ପଡ଼ିଲାଣି କେଉଁଠି ଖସି ରିପ୍ଲେସ୍ ହେଲା। ଏ ଟେକ୍ନୋଲୋଜି କାହା ପାଖେ ନାହିଁ, ହୋଲ୍ ୱାର୍ଲଡ଼ରେ ସମସ୍ତେ ଦେଖାଉଛନ୍ତି, ଫୁଟାଣି ଦେଖାନ୍ତୁ, ଓଡ଼ିଆ ଟେକ୍ନୋଲୋଜି କେଉଁଠି ନାହିଁ। ଭଲ କଥାରେ କହିଲେ, ସେଥିରେ ଏ ଟେକ୍ନୋଲୋଜି କେହି କରିପାରିବେନି, ନୋ ବଡି କ୍ୟାନ୍ କନଷ୍ଟ୍ରକ୍ଟ ଟେମ୍ପୁଲ୍ ଲାଇକ୍ ଜଗନ୍ନାଥ ଟେମ୍ପୁଲ୍, ଆଉ ବଡ଼ ବଡ଼ ଟେମ୍ପୁଲ୍ କରିପାରନ୍ତି, 500 ଫୁଟ ଉଚ୍ଚ ଟେମ୍ପୁଲ୍ଟେ କରିପାରନ୍ତି, ସେ ଟେକ୍ନୋଲୋଜି ସେମାନେ ୟୁଜ୍ କରିବେ, ଏ ଟେକ୍ନୋଲୋଜି କାହା କାହା ପାଖେ ନାହିଁ। ଗୋଟେ ପଥର ଫଟକି ଭାରି ଖସି ପଡ଼ିବ, ତା'ପରେ ସେ ସମୟରେ ଦେଖନ୍ତି ଏତେ ଏତେ ବଡ଼ ବଡ଼ ପଥର, ପୁଣି ଏତେ ସେ ପଥର ସମୟରେ କ୍ରେନ୍ ବି ନଥିଲା, ସେ ସମୟରେ କେମିତି ସେମାନେ ଉଠାଉଥିଲେ, ସେ ତ ଅଲଗା ଜିନିଷ, ସେ ଅଲଗା ଜିନିଷ, ବହୁତ ରକମର କଥା ବାହାରୁଛି, ତା ଦେହରୁ କେମିତି ଉଠିଲା, କିଏ କହୁଥିଲା ହାତୀ ସାହାଯ୍ୟରେ ଉଠାଉଥିଲେ, ହାତୀ ଉଠାଉଥିଲେ, କିଏ କହୁଥିଲା ବାଲି ପୋତିକି ଟାଣି ଟାଣି ବସି ଉଠୁଥିଲେ, ପଥରେ ବାଲି କାଢ଼ିଦେଲେ, ସେ ଅଲଗା ଜିନିଷ, ଆମେ ଦେଖିଲେ ଜାଣିଲେ କହିବା ଉଚିତ ତା ଉପରେ କିଛି, କିନ୍ତୁ ଏ ଯେଉଁ ଟେକ୍ନୋଲୋଜି କେଉଁଠି ନାହିଁ, ଗୋଟେ ପଥର ବାହାରି ପଡ଼ିବ ଆଉ ଗୋଟେ ପଥରକୁ ସାଙ୍ଗେ ସାଙ୍ଗେ ମେକଅପ୍ କରିଦେବ ଭିତରୁ ଆସିକିରି, ଏ ଟେକ୍ନୋଲୋଜି କେଉଁଠି ନାହିଁ। ଯେଉଁ ଖସିଲା ବର୍ତ୍ତମାନ ଯେଉଁ ବଳଭଦ୍ରଙ୍କ ପାଖରେ ଯେଉଁ ଖସିଲା ପଥର ହଉ କି ଚୁନ ହଉ ଯାହା ହଉ, ପ୍ଲାଷ୍ଟର, ଦ୍ୟାଟ୍ ଇଣ୍ଡିକେଟ୍ସ ୱାନ୍ ଥିଙ୍ଗ, କ'ଣ ଦେଉଳ ଭାଙ୍ଗିବା ସମୟ ହେଇଗଲା, ଦେଉଳ ଉପରେ ଆଟାକ୍ ହେବାର ସମୟ ହେଲା, ନମ୍ବର ୱାନ୍। ଆପଣ ବିଲକୁଲ କଣ୍ଟ୍ରୋଭର୍ସି ଷ୍ଟେଟମେଣ୍ଟ ଦେଉଛନ୍ତି, ନାଇଁ ମୁଁ କହୁଛି ତ, ଦେଉଳ ଉପରେ ଆଟାକ୍ ହେବାର ଯେଉଁ ଅଛି ଲେଖା ଅଛି ମାଳିକାରେ, ସେ ସମୟ ପାଖେଇ ଆସିଲା, ନମ୍ବର ୱାନ୍। ନମ୍ବର ଟୁ ହେଉଛି ଦେଉଳ ବୁଡ଼ିବାର ସମୟ ଆସିଲା, ଆପଣଙ୍କୁ ଦେଇଛି ମୁଁ ଗୋଟେ ଉଦାହରଣ ଦେଇଛି, ଗୋଟେ ପ୍ରମାଣ ଦେଇଥିଲି ଯେ ମନ୍ଦିର ଚୂଳ ଲୁଣି ଖାଇକିରି ଭାଙ୍ଗିଯିବ, କି ଲୁଣି ଖାଇବ କେମିତି, ଚୂଳ ଜାଗେ ପାଣି ବୁଡ଼ିକି ରହିବ, ସମୁଦ୍ର ପାଣି,
ହରିଆରୁ ଚୁଳ ମୂଳଟା ଖାଇଯିବ ଲୁଣି ଖାଇଯିବ ଚୁଳଟା ଭାଙ୍ଗିଯିବ ସେ ସମୟ ପାଚି ଆସିଲା ଗଲା ରୋଷେଇ ଘରେ ନିଆଁ ଲାଗିଲା ଇ ଗୋଟେ ବଡ଼ ଇଣ୍ଡିକେସନ୍ ସର ଘରେ ବି ଲାଗିଲା ନିଆଁ ସର ଘରେ ବି ଲାଗିଲା ସର ଘରେ ତା କହୁଛି ନିଆଁ ଲାଗିଲା ତା ମାନେ କ'ଣ ହେଲା ତମ ଘରେ ନିଆଁ ଲାଗିବା ସମୟ ଆସିଲା ଆଚ୍ଛା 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 ସାରା ବିଶ୍ୱରେ ନିଆଁ ଲାଗିବ ବର୍ତ୍ତମାନ ଦେଖନ୍ତୁ କେତେ ଦେଶରେ ଖାଲି ଜଙ୍ଗଲ ଜଳୁଛି ଲୋକ ମରିଗଲେଣି ଗରମରେ ମରିଗଲେଣି ପୋଡ଼ି ହେଇକି ମରିଲେଣି ତା ଭିତରେ ଦ୍ୟାଟ୍ ଟୁ ଇନକ୍ରିଜ୍ ବର୍ତ୍ତମାନ ଆପଣ କହୁଛନ୍ତି ବର୍ତ୍ତମାନ ଯାହା ଘଟୁଛି ଇ ଜଷ୍ଟ ଗୋଟେ ଉଦାହରଣ ଆପଣ ଯାହା ଘଟିବ ସେ ଉଦାହରଣ ହିଁ ରହିବନି ଆଉ ଯେ ପୁରା ସାରା ବିଶ୍ୱକୁ ଆଚ୍ଛାଦିତ କରିବ ଇଏ ବିଶ୍ୱାସ କରନ୍ତୁ ନ କରନ୍ତୁ ସେହିପରି ଶ୍ରୀକ୍ଷେତ୍ର ବିଷୟରେ ଗୋଟେ ଆଉ ଗୋଟେ ତଥ୍ୟ ସାମ୍ନାକୁ ଆସୁଛି ଯେ କି ଆମର ଯାହା ରିସର୍ଚ୍ଚ କହୁଛି ଆମର ଯେଉଁ ଟିମ୍ର ଯେଉଁ ରିସର୍ଚ୍ଚ ଯାହା କହୁଛି ବର୍ତ୍ତମାନ ଖୁବ୍ କମ୍ ଦିନ ବେଶୀ ଦିନ ତ ଡେରି ନାହିଁ ବହୁତ କମ୍ ଦିନ ସେବାୟତ ସମ୍ପ୍ରଦାୟ ଭିତରେ ଗୋଟେ ବହୁତ ବଡ଼ ଫାଇଟିଂ ହେବାକୁ ଯାଉଛି ୟେସ୍ ଆପଣ ଆପଣଙ୍କର ମତ କ'ଣ ସେବାୟତ ଭିତରେ ଫାଇଟିଂ ମନ୍ଦିର ଭିତରେ ରକ୍ତପାତ ହେବ ତମେ ମରିବ ଏଠି ଆପଣ ଦେଖିଥିଲେ ମଝିରେ ଫାଇଟିଂ ବି ହେଇଥିଲା ଗୁଳି ହେଇଥିଲା ମରିନାହାନ୍ତି ନା ହଁ ମରିଯାଇଥିଲେ ଡେଥ୍ ଇନସାଇଡ୍ ଦ ଟେମ୍ପଲ୍ ଇନସାଇଡ୍ ଦ ଟେମ୍ପଲ୍ ୟେସ୍ ଏଇଟା ହବ ଏଇଟା ହବ ଫାଇଟିଂ ହେଇଥିବ ଦୁଇ ଜଣ ଭିତରେ କିନ୍ତୁ ଆମ ପାଖରେ ଯେଉଁ ଖବର ତାପରେ ଆମ ପାଖରେ ଯେଉଁ ଖବର ପହଞ୍ଚିଛି ମାନେ କିଛି ଛୋଟ ଧରଣର ନୁହେଁ ବହୁତ ବଡ଼ ଧରଣର ଗୋଟେ ଫାଇଟିଂ ହେବ ସେଇଟା କହୁଛି ଯେଉଁ ମରିବ କେମିତି ବଡ଼ ଧରଣର ଫାଇଟିଂ ଗଲେ ବର୍ତ୍ତମାନ ଏତେ କଥା ଘଟିଲାଣି ଚେତାକାର ପଶୁନି ସେମାନଙ୍କର ସେମାନଙ୍କ ଯୋଗୁଁ ଯେ ଏଭଳିଆ ଘଟୁଛି ଘଟିବାକୁ ଯାଉଛି ତା ବି ସାର୍ ବୁଝୁନାହାନ୍ତି ବୁଝୁନାହାନ୍ତି ସେମାନେ ଆଚ୍ଛା ଦ୍ୟାଟ୍ ଇଜ୍ ଓଲ୍ଡ ଟ୍ରବୁଲ୍ ମୋତେ କିଏ ଭଲ ଭାବୁ ଖରାପ ଭାବୁ ମୋର ଚିନ୍ତା ନାହିଁ ଘଟଣା ହେଉଛି କ'ଣ ତୁମେ ଜଗନ୍ନାଥଙ୍କର ସେବକ କେଉଁ ହିସାବରେ ସେବକ ହେଲ ଜଗନ୍ନାଥଙ୍କୁ ମଝିରେ 20 ଦିନ ବନ୍ଦ କରି ରୋଷେଇ ବନ୍ଦ କରିଦେଲ 15-20 ଦିନ ପୂଜା କଲନି ବନ୍ଦ ରହିଲା ଦ୍ୱାର କ୍ୱାଟ ଦ୍ୱାରା ବନ୍ଦ ରହିଲା ଜଗନ୍ନାଥଙ୍କ ଉପାସ ମରିଗଲେ ତୁମେ ମରିବ ଉପାସରେ ତୁମ ଟାଇମ୍ ଆସୁଛି କେବେ ହେଇଥିଲା ଏଇଟା ହେଁ ହେଇଥିଲା ବୋଧେ ଅଭାବ ଦିବସ ଖଣ୍ଡେ ତଳେ କି ବର୍ଷ ଦୁଇ ବର୍ଷରେ ହେଇଥିଲା ଏମିତି ଗୋଟେ ଯେଉଁ କରୋନା ପୂର୍ବରୁ ନା ଏମିତି ତ କେବେ ହେଇନି ହଁ ହେଇଛି କେତେ ଦିନ 5 ଦିନ 7 ଦିନ ଖଣ୍ଡେ ଆପଣ ରୋଷେଇ ବନ୍ଦ ରୋଷେଇ ଘର ବନ୍ଦ କରିବା ପଇସା ପଇସା ନବକଳ ସମୟରେ କିଛି ପଇସା ଡିମାଣ୍ଡ କରିକି କ'ଣ ସମଥିଙ୍ଗ ଲାଇକ୍ ଦ୍ୟାଟ୍ ଡିମାଣ୍ଡ କରିକି ତାଙ୍କ ଭିତରେ ଗଣ୍ଡଗୋଳ ହେଇକି ସମୟ ରୋଷେଇ ବନ୍ଦ ହେଇଥିଲା କେତେ ଦିନ ପୂଜା ଆରାଧନା ବନ୍ଦ ହେଇଥିଲା ଘର ଇଏ ଆପଣଙ୍କର ମନ୍ଦିର ବନ୍ଦ ହେଇଯାଇଥିଲା କହିବାକୁ ଗଲେ ମୋତେ ହେଲା ଆଉ ଗୋଟେ କଥା କୁହନ୍ତୁ ବର୍ତ୍ତମାନ ଏଇ ଯେଉଁ ମାଟି ଚିଲ ଉଡ଼ିବାକୁ ଲାଗିଲେ ଏଇଟା ମାଟି ଚିଲ ଯେଉଁ ବହୁ ସଂଖ୍ୟାରେ ଅସଂଖ୍ୟ ସଂଖ୍ୟାରେ ଉଡ଼ିବାକୁ ଏଇଟା କ'ଣ ଏଇଟା ଏକ୍ଜାକ୍ଟଲି କେଉଁଟାକୁ ପଏଣ୍ଟ ଫିଙ୍ଗର ମାଟିଆ ଚିଲ ସେଠି ଉଡ଼ିଲା ମାନେ ପୃଥିବୀ ଉପରେ ମାଟିଆ ଚିଲ ଉଡ଼ିଲା ମାଟିଆ ଚିଲ ହେଉଛି ରେପ୍ଲିକା ଏରୋପ୍ଲେନ୍ ମାଟିଆ ଚିଲ ହେଉଛି ରେପ୍ଲିକା ଏରୋପ୍ଲେନ୍ ଏବଂ ଏରୋପ୍ଲେନ୍ ସବୁଆଡ଼େ ଉଡ଼ିବ ଉପରେ ଦେଖିଲି ଆସିବା ଟାଇମ୍ ଆସିଗଲା ତାମାନେ ଏଇଟା ହେଉଛି ଇଣ୍ଡିକେସନ୍ ୱାର୍ଲଡ଼ ଡେଷ୍ଟ୍ରକ୍ସନ୍ର ଗୋଟେ ଇଣ୍ଡିକେସନ୍ ହେଲା ଏଇଟା ତା ଟେମ୍ପଲ୍ ଭାଙ୍ଗିବ ତା ଘର ଭାଙ୍ଗିଦେବ ତୁମ ଘର ରହିବ ପ୍ରତି ଗୋଟେ ଶୁଣନ୍ତୁ ଆଉ ଗୋଟେ ଜିନିଷ କହିଦେଉଛି ଆଜି ମୁଁ ପ୍ରତ୍ୟେକ ଅବତାରର ଗୋଟେ ଏଣ୍ଡ ଅଛି ନା ନାହିଁ ରାମ ଆସିଲେ ଗଲେ କୃଷ୍ଣ ଆସିଲେ ଗଲେ ଚୈତନ୍ୟ ଆସିଲେ ଗଲେ ବୁଦ୍ଧ ଆସିଲେ ଗଲେ ତା ରହିଲେ ସବୁଦିନ ପାଇଁ ନାହିଁ ପ୍ରଭୁ ବୋଲି ନାହିଁ ଇଏ ବି ଗୋଟିଏ ଅବତାର ଫୁଲ୍ ପୂର୍ଣ୍ଣ ବ୍ରହ୍ମ ଅବତାର ଏଇକି ଆସିଛନ୍ତି 16 କଳା ଧରିକି ଆସିଛନ୍ତି ସେଇଥିପାଇଁ ଗୋଡ଼ ହାତ ନଥିଲେ ବି ସବୁ କଥା ଶୁଣୁଛନ୍ତି ସବୁ କଥା ବୁଝୁଛନ୍ତି ଦୁଃଖ ବୁଝୁଛନ୍ତି ହାତ ବି ନଡ଼ିଆ ନେଇଯାଉଛନ୍ତି ବି ଡାକିଥିଲେ ଓ କରୁଛନ୍ତି ବି ନା ନାହିଁ ତାଙ୍କର ଗୋଟେ ତ ସମୟ ଅଛି ନା ନାହିଁ ସମୟସୀମା ନାହିଁ ଏଇଠି ବସ୍ତି ଏମିତି ଦାରୁ ମୂର୍ତ୍ତି ବସ୍ତି ହେବ ତାଙ୍କ ପାଇଁ ତାଙ୍କର ଗୋଟେ ସମୟସୀମା ଅଛି ନା ଅଛି ଦ୍ୟାଟ୍ ଇଜ୍ ଡ୍ରଇଂ ନିୟରର୍ ସତ୍ୟଯୁଗ ଆସିବ ସତ୍ୟଯୁଗ ଅନ୍ୟ ଅବତାର ହେବେ ଏ ଅବତାର କେମିତି ରହିବେ କେମିତି ଏ ମନ୍ଦିର ରହିପାରେ ତାଙ୍କ ପୂଜା ଆରାଧନା ହେଇପାରେ କିନ୍ତୁ ବର୍ତ୍ତମାନ ଯେଭଳି ଜଗନ୍ନାଥ ଅଛନ୍ତି ପୁରୀରେ ହଁ ବର୍ତ୍ତମାନ ଯେଭଳି ଜଗନ୍ନାଥ ପୁରୀରେ ଅଛନ୍ତି ଜଗନ୍ନାଥଙ୍କ ମୂର୍ତ୍ତି 4 ଯୁଗ ଯାକ ଅଛି ସବୁ ପୁରାଣ ଜଗନ୍ନାଥଙ୍କ ନାଁ ଲେଖା ହେଇଛି କିନ୍ତୁ ଜଗନ୍ନାଥଙ୍କ ଅବତାର ବୋଲି ଲେଖା ହେଇନି କଳି ଯୁଗର ଅବତାର ଅବତାର ତ ସରିବ ତାଙ୍କ ପ୍ରତିମା ପୂଜା ହେବ ଆଚ୍ଛା ପ୍ରତିମା ପୂଜା ହେବ ସେ ସାର୍ ଲାଷ୍ଟ ଗୋଟେ କ୍ୱେଶ୍ଚିନ୍ ତାପରେ ଷ୍ଟପ୍ କରିବା ଏଇଟା କେବଳ ମାନେ ଜଗନ୍ନାଥ ଧାମରୁ ସଙ୍କେତ ମିଳୁଛି ନା ଏଇଟା 4 ଧାମରୁ ସଙ୍କେତ ମିଳୁଛି ସଙ୍କେତ 4 ଧାମରୁ ମିଳିସାରିଲାଣି ଆପଣଙ୍କ ପାଖରେ ସେ ଇନଫର୍ମେସନ୍ ଅଛି କହୁଛି ମୁଁ ତୁମକୁ କୁହନ୍ତୁ
तेज दर्शक बंधु प्रथम थर पर मालिक गवेषक श्रीपुलिन मीरपंडा आपणारे पर्दाफाश करवल चारिधाम भितर जगन्नाथ धाम संकेत मिलनी चारिधाम संकेत मिल सारी आगक मिल सीधा शुणु पुलिन मीरपंडा ठारु प्रथम संकेत मिलता रामेश्वरम अच्छा रामेश्वर कौन होता है सुनामी होता है सुनामी होता है रामेश्वर कौन होता विवेकानंद से बुड़ी जाता स्टाच्यू बुड़ी जाता है एट द फास्ट इंडिकेसन चारिधाम जगह भितर तीन धाम जगन्नाथ पुरी रामेश्वरम द्वारिका बद्रीनाथ द्वारिका ये तीन टा धाम एम पाने बुड़े अच्छा अच्छा एसेट बद्रीनाथ बद्रीनाथ धाम को बाद दे बाकी जो रहा तीन टा धाम जगन्नाथ धाम एपटे रामेश्वरम एपटे रहा द्वारकानाथ धाम ये तीन टा धाम पाने बुड़े पाने बुड़े बुढ़िया टाइम आसीगला पाखिला ये तीन धाम रही बद्री के धाम धाम पूरा भाषी बढ़ी कम से कौन देखु मैं प्रभु लीला तो यहाँ तापाई से अलरेडी आगु प्लां कर सारे रखिले कौन प्लां कर सारे आठ जो केदारनाथ से जो फ्लड फ्लड हजार तेर कह फ्लड होता बादल फटा वर्षा जहाँ हाँ बस जितना कौन है से पथर गुड़ा जमा कर पूरा खाली पथर बोली बाड़ी आसला गोटे जगार टी संकीर्ण ना बाटटा से पथर सब अटिगला अटिकापर ताप रही गोटे बध भाया सी तापटे लक्ष लक्ष क्यूसेक पानी जमा हो दैट विल ब्रेक डाउन आ फर्दर बर्षा संभाली पार ब्रेक कर पदा दाम पूरा घुसे नब अच्छा से जोटा माने जो पत्थर गुड़ा सब गोटे जगह स्टोर से ब्रेक हम हाँ अलरेडी डिक्लाइन पेपर अल्सो टीवी भी आसला न्यूजा से भसे नब द्वारिका धाम बद्रीनाथ धाम को बद्रीनाथ धाम लिखाई गोटे हस्त खसी पड़ खसी पड़े बर्तमान तो बिल्कुल पूरा पतला ही अच्छी कहीं से मुख्य पूजक जो बैठ देते आम भी तार रिसर्च करूँ जे कि गोटे हाथ बिल्कुल सूता भाई लगी से मैंने कहे जिते आम पूजा आलती करूँ माला चढ़ऊ आम डर लगे काले हाथ बाजी किसी घटना घटव कि कह कथा जिते बीटा हूँ शेष मानते बद्रीनाथ धाम चल चल जो अच्छी पाखे गोटे अच्छी भविष्य बद्री शिले आस्ते आस्ते बद्रीनाथ धाम जो मूर्ति आकृति बाहरी आसोमेटिकली सब बाहरी गला जहाँ पड़ेगा पूरा परफेक्ट जहाँ पड़ेगा ये बद्रीनाथ धाम मूर्ति जा 2014 जा 14 हाँ जहा हूँ सीता भाषी आस दीटी पहाड़ अच्छी कौन से कौन दीटा पहाड़ मध्य रास्ता अच्छी रास्ता बंद हो बद्रीनाथ धाम को अच्छा अच्छा सीट पहाड़ से पथर आसवीट जमा कि बंद रास्ता बंद रास्ता पूरा बद्रीनाथ धाम को रास्ता रही रास्ता रही ना अच्छा अच्छा यहाँ मानते आप कौन से मालिकार ग्रंथ आधार कहते ना मानते अपने न्यूज इंडिकेशन कहूँ अच्छा मालिकार इंडिकेशन इंडिकेशन कारण पुराणा धाम कि मालिकार पुराणा धाम कि रही अच्छा अच्छा मैं जिते सब पुराणा सब धाम रही रही डेस्टेड बाय द नेचर किंबा बाय द एनिमी अच्छा एपट तो आपड़ बद्रीनाथ धाम कथा कहले रामेश्वरम कथा तो कहले जगन्नाथ धाम कथा तो आम प्रथम आलोचना कले तेब गोटे पाखे रहा द्वारकानाथ धाम द्वारकानाथ धाम द्वारकानाथ धाम पूरा बुड़ी अल तो बुड़ी अच्छी है पूरा बुड़ी संपूर्ण भाव हाँ सब दिन पूरा दिन हाँ सी जो जाए ना से जिन अक्षय लिखी सी एटा पुणी कौन वंश को देखो ता वंश मारिदेला ना रखला सी पुणा जो द्वारिका धाम थिला अच्छी के द्वारिका धाम समुद्र तले 300 फुट तले अच्छी 500 फुट तले अच्छी ये भी सी हम अच्छा तार तार बर्तमान जो आम पूजा करुचे कला अच्छी ये गारिमा अच्छी भी पूजा करते जगन्नाथ डाक किसी पाते नहीं समझे गले काटा
जेहेतु आम फिल कर पार्छे दैट हि इज देयर तार जो ब्रह्म अच्छा पूर्ण ब्रह्म सी आम पूजा कर मंदिर टाइम रखा सेम थिंग जब सुनामी आसब दैट विल 300 फीट हाइट ओ माय गॉड 300 फीट हाइट हाइट जहाँ लिखी रोटरडामस कौन लिखी 300 फीट उत्तर सुनामी माड़ आसब समुद्र माड़ आसब जो जहाँ माड़गला ତାହେଲେ ତ ଦ୍ୱାରିକା ଧାମ ରହିବନି ନା ସମୁଦ୍ର କୂଳରେ ଏକଦମ 300 ଫିଟ୍ ତ ବହୁତ ହେଲାଣି ଦ୍ୟାଟ ଟୁ 30 ଫିଟ୍ ମାଡ଼ି ଆସିଲେ କେତେ କ'ଣ ପାର୍ଟ ଅଫ୍ ଦି ୱାର୍ଲଡ ଇନ୍ ମେନି ପ୍ଲେସେସ୍ ଆପଣଙ୍କର ହଟ୍ ଷ୍ଟ୍ରିମ୍ ଏରାଉଣ୍ଡ 100 to 150 ସେଣ୍ଟିଗ୍ରେଡ଼ର ଯେଉଁ ଇଏ ଗରମ ହେଇକି ପାଣି ଗରମ ପାଣି ମାରିବ ସୁନାମି ହେଇକି ଦ୍ୟାଟ ଅଲସୋ ରିଟନ୍ ବାଇ ଡକ୍ଟର ଧାମ ଆଚ୍ଛା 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 ସେ ଯେଉଁ ଜିନିଷ ଆସିବ ତାକୁ ହେଲେ ସମାଜ ତାକୁ ସମ୍ଭାଳି ପାରିବେ କିଏ ନା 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 ହିଟ୍ ତ ଆମେ ଦେଖୁଛନ୍ତି 40 degree ଟପିଲା ବେଳକୁ ଆମର ହେଲା କଥା ତେଣୁ ଯାହା ବି ଲେଖା ହେଇଛି 10 ଟଙ୍କା ଲେଖିଛନ୍ତି ତେଣୁ ତାକୁ ତାଙ୍କ ପ୍ଲାନିଂ 750 to 125 କରିବାକୁ କେମିତି କରିବେ ଆଉ ସେ କରିବାକୁ ପଡ଼ିବ ନା ଆମେ କହିବା ଆମେ 750 to 125 750 ଅଛନ୍ତି ପପୁଲେସନ 125 ରହିବେ କେମିତି ହେବ ଯେତିକି ଭକ୍ତ ଅଛନ୍ତି ବାକି ନୁହଁ ଆପଣ ତ ବଡ଼ ସହଜରେ କହୁଛନ୍ତି କେମିତି ହେବ ନେଚୁରାଲି ସେପଟେ କାହିଁ କହୁଛନ୍ତୁ ସବୁ ଧର୍ମ ଗ୍ରନ୍ଥରେ ଇନକ୍ଲୁଡ଼ିଂ ଆମର ଯେଉଁ ଧର୍ମଗ୍ରନ୍ଥ ଅଛି ଲେଖା ହେଇଛି କ'ଣ ଲେଖା ହେଇଛି ଯେଉଁମାନେ ଈଶ୍ୱରକୁ ବିଶ୍ୱାସ କରନ୍ତିନି ସେମାନଙ୍କୁ ଈଶ୍ୱର ପନିସମେଣ୍ଟ ଦେବେ ଏ ଲେଖା ହେଇଛି ନା ନାହିଁ କୁରାନ ଲେଖା ହେଇଛି ସିଆ ବାଇବେଲ ଲେଖା ହେଇଛି ସିଆ ଆମର ସବୁ ଗ୍ରନ୍ଥ ଲେଖା ହେଇଛି ସିଆ ଆପଣଙ୍କର 40% ଅଫ୍ ଦି ପପୁଲେସନ୍ ଅଫ୍ ୟୁରୋପ ଦେ ଡୋଣ୍ଟ ହାଭ୍ ଏନି ରିଲିଜିଅନ୍ ଦ୍ୟାଟ୍ ଇଜ୍ କରେକ୍ଟ ସେମାନେ ସେମାନେ ଖ୍ରୀଷ୍ଟିଆନ ନୁହନ୍ତି କି କିଛି ନୁହନ୍ତି ଆଚ୍ଛା ଡୋଣ୍ଟ ବିଲିଭ ଇନ୍ ରିଲିଜନ୍ ଦେ ଡୋଣ୍ଟ ବିଲିଭ ଇନ୍ ଗଡ୍ ସେମ୍ କଥା ହେଉଛି ଆମେରିକା ସ୍ପିରିଚୁଆଲିଟି ଉପରେ ବିଶ୍ୱାସ କରନ୍ତି ନାହିଁ ନାହିଁ ଚାଇନା ଗୋଟେ କଣ୍ଟ୍ରି ଏଠି ଈଶ୍ୱର ନାହିଁ ଯେ ଈଶ୍ୱର ନା ହେଲା ତାକୁ ବାଡ଼େଇବେ ଇଲ୍ ପୁଟ୍ ଇନ୍ ଦ ଜେଲ୍ ପୂଜାପାଠ ନାହିଁ କିଛି ନାହିଁ ସେମାନେ କ'ଣ କହିବେ ସେମାନେ ରଖିବେ ବୁଦ୍ଧିଷ୍ଟ ସେମାନେ ରଖିବେ ବୁଦ୍ଧିଷ୍ଟ ମାନେ ତ ଅଛନ୍ତି ବୁଦ୍ଧିଷ୍ଟ ବୁଦ୍ଧିଷ୍ଟ ହେଉଛି ତିବତରେ ତା ଭିତରେ ବୁଦ୍ଧିଷ୍ଟ ପୁରୀ କିଛି ନାହିଁ ଆଉ ଚାଇନା ଭିତରେ ବର୍ତ୍ତମାନ ସେମାନେ ପୁରା ଆଟାକ୍ କରି ବୁଦ୍ଧିଷ୍ଟକୁ ନଷ୍ଟ କରିବାକୁ ବସିଲେଣି ତିବତକୁ କପିଲ ତାଙ୍କ ଯାହା ସବୁ ଅଛି ଧର୍ମପୀଠ ସବୁ ନଷ୍ଟ କେମିତି କରିବେ ବସିଲେଣି ସେମାନେ ଦ୍ୟାଟ୍ ଇଜ୍ ଦ ନ୍ୟୁ ପ୍ଲାନିଂ ନାଉ ତେଣୁ ସେ କୌଣସି ଧର୍ମକୁ କାୟ ବିସ୍ତାର କରିବାକୁ ଦେବେ ନାହିଁ ନାହିଁ ଏଇଟା ତାଙ୍କର ଷ୍ଟ୍ରାଟେଜି ଯେଉଁମାନେ ଅନ୍ୟ ଯେଉଁମାନେ ଧର୍ମ ନାମରେ ପ୍ରତାର କରୁଛନ୍ତି ଧର୍ମ ନାମରେ ହତ୍ୟା ଲୁଣ୍ଠନ ସବୁ କରୁଛନ୍ତି ସେମାନେ କ'ଣ ଈଶ୍ୱର ବିଶ୍ୱାସୀ ତେଣୁ କେତେ ଜଣ ଈଶ୍ୱର ବିଶ୍ୱାସୀ ବାହାରିବ ବର୍ତ୍ତମାନ ପୃଥିବୀରେ ଏଇ 125 କୋଟି ବାହାରିବେ ଓକେ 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 ମୋର ଭଲ ଇକ୍ୱେସନ୍ ଆପଣ ଦେଲେ ସେ 25 କୋଟି ରହିବେ ଆଉ ଯାହା ବାକି ରହିଯାଇଥିବେ ଭୁଲ ଭାଲ ହେଇକି ରହିଯାଇଥିବେ ତାକୁ ମା' କାଳି ଖତମ କରିଦେବେ ଲାଷ୍ଟକୁ ମହାପ୍ରଳୟ ହେବ ପୃଥିବୀ ଓଲଟିବ ସେଥିରେ ସେ ଯିବେ ଆଚ୍ଛା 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 ଯିଏ ବାତ୍ୟା ବଢ଼ି ଅମୁକ ସମୁକରେ ଲଗଲା ସେଥିରେ ଯିବ ଆଉ କ'ଣ ସେତେବେଳେ ସେ 300 ଫୁଟ ଉଚ୍ଚ ଆସି ଆସିବ ଲହଡ଼ି ଆଉ କ'ଣ ଆପଣ କହୁଥିଲେ ଯେ କି ତାପରେ ବି କିଛି ଗାଲୁଆ ରହିଯିବେ ହଁ ରହିବେ ତାହେଲେ ହଜରେ ଯିବେନି ଇଭିନ୍ ଆପଣଙ୍କୁ ଆଜି ବି କହିଦେଉଛି ଗୋଟେ ଜିନିଷ ସତ୍ୟଯୁଗ ଆରମ୍ଭ ହେବାର 350 ବର୍ଷ ପରେ ପ୍ରଭୁଙ୍କୁ ଆସିବାକୁ ପଡ଼ିବ ଆଉ ଥରେ ପୁଣି ଥରେ ୟେସ୍ ଏଇଟା ତ ଆହୁରି ଗୋଟେ ନୂଆ ରହସ୍ୟ ଆପଣ ଉନ୍ମୋଚନ କଲେ ନାହିଁ ସେତେବେଳେ ପୁଣି କ'ଣ ହେବ କାରଣ ସତ୍ୟଯୁଗ ଲେଖା ହେଇନି ଆଚ୍ଛା ସବୁ ଆଉ ଥରେ 350 ବର୍ଷ ପରେ ଆସିବ ଏତିକି ଲେଖା ହେଇଛି ଆଉ କିଛି ନାହିଁ ତା ନାଁ କ'ଣ ଗାଁ କ'ଣ ଠିକଣା କ'ଣ କୋର୍ଟରେ ଆସିବ କିଛି ଲେଖା ହେଇନି ନା ସତ୍ୟଯୁଗ ଆରମ୍ଭ ହେଲା ପରେ ଯେଉଁ ଋଷିମାନେ ରହିବେ ଯେଉଁମାନେ ରହିବେ ଦେ ୱିଲ୍ ରାଇଟ୍ ଦ୍ୟାଟ୍ ସେମାନେ ପ୍ରଭୁଙ୍କ ବିଷୟରେ ଭବିଷ୍ୟବାର୍ତ୍ତା କରିବେ ଭବିଷ୍ୟବାର୍ତ୍ତା କଳିଯୁଗରେ ହେଇପାରିବନି ଖାଲି ଏତିକି ଖାଲି ଲେଖା ହେଇଛି ଯେ 350 ବର୍ଷ ପରେ ପ୍ରଭୁ ପୁନର୍ବାର ଆଗମନ କରିବେ ଅବତାର ନେବେ କରିବେ ହଁ ତେଣୁ ସେ ଇଏ ପ୍ରଭୁଙ୍କ ଲୀଳା ଚାଲିଥିବ ଚାଲିବ କେହି ବୁଝି ବି ପାରିବେନି ଅଚାନକ ସବୁ ହେବ ଅଚାନକ ସବୁ ହେବ ଶେଷରେ ଗୋଟିଏ କଥା ଭକ୍ତମାନେ କିଛି ସଙ୍କେତ ପାଇବେନି ଜାଣିପାରିବେ ଭକ୍ତମାନେ ପାଇବେ ପାଇବେ କେମିତି ପାଇବେ ତେଣୁ ଭକ୍ତମାନଙ୍କୁ ଡରିବାର ଆବଶ୍ୟକତା ନାହିଁ ସେ କି ଶୁଣନ୍ତୁ ଭକ୍ତମାନଙ୍କୁ ଆସିକି କହିବ ପ୍ରଭୁ ଆସିଲେ ଯାହା ସେ ତ ତାଙ୍କର ସେ ଗୋଟେ ଭାବ ସୃଷ୍ଟି ହେବ ଜାଣିପାରିବେ ଜାଣିପାରିବେ ସେ ପ୍ରଭୁ ଆସିଗଲେ ତାଙ୍କ ପାଖରେ ତ ସେତିକି ଅଛି ନା ଏଭଳି ନିଷ୍ଠାରେ ଥିବ ସିଏ ଜାଣିପାରିବ ନିଷ୍ଠା ବଚନ ଲିଖନ ଏଣୁ ଏଣିକି ନବଜିଲେ ସ୍ୱାମୀପାଦ ନିଶ୍ଚୟ ପଡ଼ିବ ପ୍ରମାଦ ବୋଲି ଲେଖିଛନ୍ତି ପ୍ରଭୁ ଭାଇ
ତେଣୁ ବର୍ତ୍ତମାନଠୁ ଯେଉଁମାନେ ଭକ୍ତି ବାହାର ଅଛନ୍ତି ପ୍ରଭୁଙ୍କୁ ବିଶ୍ୱାସ କରୁଛନ୍ତି ସେମାନେ ସମସ୍ତେ ନିଷ୍ଠାରେ ରହନ୍ତୁ, ପ୍ରଭୁଙ୍କ ପାତ୍ର ଶରଣ ନେଇ ନିଅନ୍ତୁ, ନିଜର ସବୁ ଇଏ ଗର୍ବ ଗାରିମା ସବୁ ଛାଡ଼ି ଦିଅନ୍ତୁ। ମୁଁ ଜ୍ଞାନୀ, ମୁଁ ସବୁ ଜାଣିଛି, ମୁଁ ସବୁ କହିଦେବି, ଏସବୁ ଜିନିଷ ସବୁ ଛାଡ଼ି, ଯେତେ ସବୁ ମନ ଭିତରେ ଅବିଳତା ଅଛି ସବୁ ତ୍ୟାଗ କରି ପ୍ରଭୁଙ୍କ ଶରଣରେ ରୁହନ୍ତୁ। ସାଧାରଣ ଲୋକ ହୁଅନ୍ତୁ କି ମୁନି ଋଷି ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଈଶ୍ୱର ଗାମୀ ସମସ୍ତେ, ଯିଏ ନ ରହିଲା ସ୍ପିରିଚୁଆଲିଟିକୁ ସେମାନେ ଓନ୍ଲି ୱେ ଆଉଟ୍। ଯଦି ତୁମେ ବିଶ୍ୱାସ ଉପରେ ପୂର୍ଣ୍ଣ ବିଶ୍ୱାସ କରି ରହିଛ, ୟୁ ୱିଲ୍ ଏକ୍ଜିଷ୍ଟ, ତୁମର କିଛି ହେବନି, ତୁମ ବାଳ ବଙ୍କା ହେବନି, ଅଦରୱାଇଜ୍ ୟୁ ୱିଲ୍ ଡେଷ୍ଟ୍ରୟ, ହଁ ଅଦରୱାଇଜ୍ ୟୁ ୱିଲ୍ ଡେଷ୍ଟ୍ରୟ। ଦ୍ୟାଟ୍ ଇଜ୍ ଦ ପ୍ଲାନିଂ। ଯେପର୍ଯ୍ୟନ୍ତ ଗୋଟେ ବାଲାନ୍ସିଂ ନ ଆସିଛି ସେପର୍ଯ୍ୟନ୍ତ ଚାଲିବ ସବୁବେଳେ। ହଁ, ଆପଣ ଠିକ୍ ଠିକ୍ କଥା ବି କହିଲେ, ସବୁବେଳେ ଗୋଟେ ବାଲାନ୍ସ ବି ରହେ। ବର୍ତ୍ତମାନ ପୂର୍ତ୍ତି କମ୍ପ୍ଲିଟ୍ ଇମ୍ବାଲାନ୍ସ ହେଇଯାଇଛି, ଇମ୍ବାଲାନ୍ସ ହେଇଯାଇଛି। କାହିଁକିନା ଆପଣ ଦେଖନ୍ତୁ, ୟୁଏନ୍ର ଯେଉଁ ରିପୋର୍ଟ ମାନେ ଲଞ୍ଚ କରିଥିଲେ 3 ମାସ ପୂର୍ବରୁ, ସେମାନଙ୍କର ରିପୋର୍ଟ ପୁରା ଛାତି ଥରେଇଦେଲା ଭଳି ରିପୋର୍ଟ ଥିଲା। ସେମାନେ କହିଲେ ଯେ କି ବର୍ଷକୁ ସମଗ୍ର ବିଶ୍ୱ 560ରୁ ଉର୍ଦ୍ଧ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା କରିବା ପାଇଁ ରେଡି ହଉ। ଦିନ କେତେଟା ପଡ଼ିଲା ଏକାଧିକ? ଦୁଇଟା ପାଖାପାଖି ପଡ଼ିଲା, ପାଖାପାଖି ଦୁଇଟା, ଠିକ୍। ତା ମାନେ ପ୍ରାକୃତିକ ବିପର୍ଯ୍ୟୟ କଣ୍ଟିନ୍ୟୁସଲି ଚାଲିବ, ନୋ ଗ୍ୟାପ୍। ସେ ମହାବନ୍ୟା ହଉ, ସେ ବାତ୍ୟା ହଉ, ସେ ଯାହା ହଉ, ଗୋଟା ଗୋଟା ଆସୁ ହଉ, ସେ ବ୍ୟାକ୍ଟେରିଆ ହଉ, ସେ ବିଷାକ୍ତ ଜଳବାୟୁ, ଇମାଜିନ୍ କ୍ଲାଇମେଟ୍ ଚେଞ୍ଜ ହଉ, କମ୍ ସେ କମ୍ 100ଟା ଆଟମ୍ ପଡ଼ିଗଲା ପକେଇଦେଲେ, ତାର କେତେ ସାଇଡ୍ ଇଫେକ୍ଟ ହବ ଆପଣ ଦେଖନ୍ତୁ। ଆଉ ବର୍ତ୍ତମାନ ଯେଉଁ ଆଟମ୍ ସେ ତ 100 ଗୁଣ ଅଧିକା, ସେକେଣ୍ଡ ୱାର୍ଲଡ ଠାରୁ ଆହୁରି କେତେ 100 ଗୁଣ ଅଧିକା, ସେମାନେ 100 ଯଦି ପଡ଼ିଲା, 1000 ତ ଅଛି, 10,000 ଆଟମ୍ ଅଛି ବର୍ତ୍ତମାନ ପୃଥିବୀରେ, ପୃଷ୍ଠରେ 100 କି 200 ଯଦି ପଡ଼ିଗଲା, ଦ୍ୟାଟ୍ ଇଜ୍ ସଫିସିଏଣ୍ଟ ଟୁ ଡେଷ୍ଟ୍ରୟ ଦି ୱାର୍ଲ୍ଡ। ଠିକ୍ କଥା, ଏକ୍ସଟ୍ରିମ୍ ପାୱାରଫୁଲ, ଏକ୍ସଟ୍ରିମ୍ ପାୱାରଫୁଲ ମାନେ ସେ ତା'ଦ୍ୱାରା ମରିଯିବେ ସାର୍, ତା ନୁହେଁ, ତା'ର ଯେଉଁ ସାଇଡ୍ ଇଫେକ୍ଟ ହବ, ସାଇଡ୍ ଇଫେକ୍ଟ ଯେଉଁଟା ହବ, ଏତେ ଲୋକ ମରିଯିବେ। କାରଣ ଆପଣ ଦେଖନ୍ତୁ, ଆମର ସାମାନ୍ୟ ଯେଉଁ 84 ଯେଉଁ ଭୋପାଳରେ ଗ୍ୟାସ୍ ଆକ୍ସିଡେଣ୍ଟ ହେଇଥିଲା, ୟୁନିଅନ୍ କାର୍ବାଇଡ୍ ଗ୍ୟାସ୍ ଆକ୍ସିଡେଣ୍ଟ, ତା'ର ସାଇଡ୍ ଇଫେକ୍ଟ ଏବେ ବି ପଡ଼ିଛି, ଘଟୁଛି, ଏବେ ବି ସେଠି ବିକଳାଙ୍ଗ ହେଇକି ଜନ୍ମ ହେଉଛନ୍ତି ଭୋପାଳରେ। ବର୍ତ୍ତମାନ ଦେଖନ୍ତୁ କ'ଣ ହେବାକୁ ଯାଉଛି, ନାଗାସାକ୍ଷୀ ସେଇଟା ତା'ର 100 ଗୁଣ ଅଧିକା ଜିନିଷ ହେବାକୁ ଯାଉଛି, ଦେଖନ୍ତୁ। ଆଉ ଏସବୁ ତ ପୂଜା ହେବା ପାଇଁ ରଖା ହେଇନି, ଆଟମ୍ ବମ୍ ତ ପୂଜା ହେବା ପାଇଁ ରଖା ହେଇନି, ଏସବୁ ଆପ୍ଲାଏ ହେବ। ବର୍ତ୍ତମାନ ଦେଖନ୍ତୁ ଏଇ ଅଳ୍ପ ଦିନ ଭିତରେ କେତେ ଗୁଡ଼େ ସାଇଡ୍ ଇଫେକ୍ଟ ପଡ଼ୁଛି। ଆଚ୍ଛା, ଭିଡ଼ିଓ ହେଲାଣି ଲମ୍ବା, ଷ୍ଟପ୍ କରିବା ଇଚ୍ଛା ନଥିଲା, ବହୁତ ସୁନ୍ଦର ସୁନ୍ଦର ତଥ୍ୟ ଆପଣ ଆଜି କହିଲେ। ତେବେ ଆପଣଙ୍କୁ ଅନେକ ଧନ୍ୟବାଦ ଆମ ଚ୍ୟାନେଲ୍ ତରଫରୁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ରିକ୍ୱେଷ୍ଟ ଥିଲା ପୁଲିନ ପଣ୍ଡାକୁ ଭେଟନ୍ତୁ, ସେଠି ଆଉ କିଛି ଜିନିଷ ବାହାରିବ, ଆଉ ଶ୍ରୀକ୍ଷେତ୍ରରେ ଯେଉଁ ବାରମ୍ବାର ମିଳୁଛି ସଙ୍କେତ, ସେ ବିଷୟରେ ଚର୍ଚ୍ଚା କରନ୍ତୁ। ଆପଣମାନଙ୍କର ଆଦେଶ, ମୁଁ ଆସି ପହଞ୍ଚାଇଥିଲି ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କ ପାଖରେ। ତେବେ ମାଲିକ ଗବେଷକ ଶ୍ରୀ ପୁଲିନ ବିହାରୀ ପଣ୍ଡା ଯାହା କହିଗଲେ, ମାଟିଆ ଚିଲ ସେମାନେ ନଥିଲେ, ଦେ ଆର୍ ଦ ରେପ୍ଲିକେଟ୍ ମଡ଼େଲ ଅଫ୍ ଏରୋପ୍ଲେନ୍ସ। ତା'ର ଅର୍ଥ ହେଉଛି, ଆଗକୁ ଯୁଦ୍ଧର ଗୋଟେ ବହୁତ ବଡ଼ ବିଭୀଷିକା ବୋଧ ହୁଏ, ଆମକୁ ଆକଳନ କରିବାକୁ ହେବ, ଆମେ ଯାହାକୁ ଆକଳନ କରିପାରିବା ନାହିଁ। ଅନେକ କିଛି ବୁଦ୍ଧିଜୀବୀମାନେ ମଧ୍ୟ ଏଇଟା କହିବାକୁ ଲାଗିଲେଣି, ଯାହାକି ଥାର୍ଡ ୱାର୍ଲଡ ୱାର୍ର ଡକ୍ୟୁମେଣ୍ଟେସନ୍ ମଧ୍ୟ ହୋଇପାରିବ ନାହିଁ। ତା'ମାନେ ଆପଣ ଇମାଜିନ୍ କରନ୍ତୁ, କେତେ ଭୟାବହ ହେବ ଥାର୍ଡ ୱାର୍ଲଡ ୱାର୍, ଯାହାର ଡକ୍ୟୁମେଣ୍ଟେସନ୍ ବି ହୋଇପାରିବ ନାହିଁ, ତା'ର କୌଣସି ପ୍ରମାଣିକ ଦସ୍ତାବେଜ ବି ଆମେ ପାଇପାରିବା ନାହିଁ। ଖାଲି ସେତିକି ବି ନୁହେଁ, 4 ଧାମରୁ ମିଳିଛି ସଙ୍କେତ, ଗୋଟିଏ ପରେ ଗୋଟିଏ ଧାମର ବିଷୟରେ କହିଗଲେ ଶ୍ରୀ ପୁଲିନ ବିହାରୀ ପଣ୍ଡା। ଏପଟେ ଶ୍ରୀ ଜଗନ୍ନାଥ ଧାମ, ସେପଟେ ରାମେଶ୍ୱରମ, ଏପଟେ ଦ୍ୱାରକା ଧାମ, ଶେଷରେ ବଦ୍ରନାଥ। ଏଇ 4 ଧାମ ଭିତରୁ 3ଟା ଧାମ ସମ୍ପୂର୍ଣ୍ଣ ଭାବରେ ବୁଡ଼ିଯିବ, ପୁରୀ ଜଗନ୍ନାଥ ଧାମ, ରାମେଶ୍ୱରମ, ଏପଟେ ହେଲା ଦ୍ୱାରକାନାଥ ଧାମ। ତେବେ ଏଇ 3ଟା ଧାମ ସମ୍ପୂର୍ଣ୍ଣ ଭାବେ ବୁଡ଼ିଯିବ, ସମ୍ପୂର୍ଣ୍ଣ ଭାବରେ ଡେଷ୍ଟ୍ରୟ ହୋଇଯିବ ବଦ୍ରନାଥ ଧାମ। ତେବେ ଏସବୁ ଆମେ ଆପଣଙ୍କୁ ଭୟଭୀତ କରିବା ପାଇଁ କହୁନୁ, ଯାହା ବର୍ତ୍ତମାନ ବୁଦ୍ଧିଜୀବୀମାନେ କହିଲେଣି, ମାଳିକ ଗବେଷକମାନେ କହିଲେଣି, ଯାହା ପଞ୍ଚଶଖମାନଙ୍କ ଦ୍ୱାରା ମାଳମାଳ ହୋଇ ଲେଖା ହେଇଥିବା ମାଳିକା ଯାହା ପ୍ରମାଣ ଦେଉଛି, ସେସବୁ ଆପଣଙ୍କ ନିକଟରେ ପହଞ୍ଚିବା ପାଇଁ ଗୋଟେ ଛୋଟିଆ ପ୍ରୟାସ କରୁଛୁ। ଶେଷରେ ଶ୍ରୀ ପୁଲିନ ବିହାରୀ ପଣ୍ଡା କହିଲେ, ଭକ୍ତମାନଙ୍କୁ ଡରିବାର କୌଣସି ଆବଶ୍ୟକତା ନାହିଁ। ଆପଣମାନେ ସିନା ବାରମ୍ବାର କରି କହୁଛନ୍ତି, ଆପଣମାନେ ଭୟଭୀତ ସୃଷ୍ଟି କରିବା ପାଇଁ ଏ ପ୍ରକାର କଥା ସବୁ କହୁଛନ୍ତି, ନାହିଁ ଆମେ ଭୟଭୀତ କରିବା ପାଇଁ ଏ ସବୁ କଥା କହୁନୁ, ମାଳିକା ଯାହା ସମାଜକୁ ବାର୍ତ୍ତା ଦେଉଛି ଆମେ ସେସବୁ ଆପଣଙ୍କ ନିକଟରେ ପହଞ୍ଚିବା ପାଇଁ ଗୋଟିଏ ଛୋଟିଆ ପ୍ରୟାସ ଆମେ କରୁଛୁ। ଶେଷରେ ଭକ୍ତମାନଙ୍କର କିଛି ବି ଡରିବାର ଆବଶ୍ୟକତା ନାହିଁ। କେମିତି ଲାଗିଲା ଆପଣଙ୍କର ଏହି ଭିଡ଼ିଓଟି, କମେଣ୍ଟ ବକ୍ସ ମାଧ୍ୟମରେ ନିଜର ମତ ରଖନ୍ତୁ। ଆଉ କେଉଁ କେଉଁ ବିଷୟରେ ପୁଲିନ ବିହାରୀ ପଣ୍ଡାଙ୍କ ଠାରୁ ଆପଣ ଶୁଣିବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ।
देखा हबो आगामी भिडियो रे। जय जगन्नाथ, जय पंचशखा।